ମୁଁ ମୋ ମାଆର ଅଲିଅଳି ଝିଅଟିଏ ଥିଲି। ମୋ ବିନା ତାକୁ ଖାଇବା ରୁଚେ ନା। ବାପାଙ୍କ କଥା କ'ଣ କହିବି, ତାଙ୍କ ପାଇଁ ମୁଁ ପୁରା ଦୁନିଆ। ଆଉ ସାଇ ପଡ଼ିଶା ଗାଁ ଲୋକଙ୍କ ପାଇଁ ମୁଁ ପ୍ରେରଣାର ଉତ୍ସ। କେବଳ ମେଧାବୀ ନୁହେଁ, ଯୋଗ, ଅଭିନୟ, ଆତ୍ମପ୍ରଶିକ୍ଷଣ ପରି ଅନେକ କଳାରେ ମୁଁ ନିପୁଣା ଥିଲି। ହେଲେ ମୁଁ ଆଜି ପାଉଁଶ। ଏ ଦୁନିଆ ପାଇଁ ମୁଁ କେବଳ ଗୋଟିଏ ଆତ୍ମା। କାହିଁକି ଜାଣିଛନ୍ତି? ମୁଁ ମାନସିକ ଭାବେ ନିର୍ଯାତନାର ଶିକାର ହେଲି। ଅନେକଙ୍କୁ ନ୍ୟାୟ ଭିକ୍ଷା ମାଗିଲି, ତଥାପି କେହି ଶୁଣିଲେ ନାହିଁ, ବରଂ ମୋର ଚରିତ୍ରକୁ ସଂହାର କଲେ। ସେଇପାଇଁ ମୁଁ ଏ ବାଟକୁ ଆପଣେଇ ନେଲି। ମୁଁ ଜାଣେ ମୁଁ ଭୁଲ କଲି। ମୁଁ ସେଇ ମାଟିର ଝିଅ, ଯୋଉଠି ରାଣୀ ଲକ୍ଷ୍ମୀବାଈ ତାଙ୍କର ଶିଶୁପୁତ୍ରକୁ ପିଠିରେ ପକେଇ ଇଂରେଜ ସହିତ ଲଢ଼ିଥିଲେ। ସେ ଚାହିଁଥିଲେ ଆତ୍ମଦାହ କିମ୍ବା ଆତ୍ମସମର୍ପଣ କରିପାରିଥାନ୍ତେ, କିନ୍ତୁ ମୁଁ କଲି। ମୁଁ ଜାଣେ ମୁଁ ଭୁଲ କଲି। ମତେ ଲଢ଼େଇ କରିବାର ଥିଲା, ଆତ୍ମଦାହ ନୁହେଁ। ମୁଁ ଜାଣେ ମୁଁ ଭୁଲ କଲି।